हाय हेलो नमस्ते माय यूट्यूब चैनल पीयूष पड़ा सब्सक्राइब लाइक कमेंट। एबे हम सकाल सकाळू भुवनेश्वर बाहरलु ब्लॉग बनवाई भुवनेश्वर टू केन्दुझर। लेट्स गो। एबे आम केन्दुझर पहुँची गलु। चलो ये रोडटा हूँ सान घाघरा बड़ घाघरा रूट। गोटे भाई सहित बुलाया जाऊँ बड़ घाघरा सान घाघरा। जल्दी जल्दी बुलवा जल्दी जल्दी फिर रिटर्न करवा। आज दिनटा रहीकि कल सकाल सकाल बाहर जा। लेट्स गो बड़ घाघरा सान घाघरा। दिस इज योर माय यूट्यूब चैनल पीयूष। kita no आया बुझल ना का किटी बाल्ला नो पूरा टेंडर जो आज पूरा सकाल सकाल उठिकी केन्दुझर बड़ घाघरा सान घाघरा बुलाया हम जाऊँ। आउ गाड़ी रे पेट्रोल फुल करिकी बड़ घाघरा सान घाघरा बुलू। तापर रिटर्न करू रूम को। रूम रे रहीकि कल सकाल मो घर बाहर जी। Aku mau
ରାତିରେ କିଏ ଆସିବ ଭାଇ କଣ ବଢ଼ିଆ ମାନେ ପ୍ଲେସେସ୍ ବଢ଼ିଆ। ମୁଁ ଗୋଟେ ଦିନ ଆସିବି, 2 ଦିନ ପାଇଁ ଆସିବି। ଆଉ ମୋର ସବୁ ଯେତେ ସାଙ୍ଗମାନେ ସବୁ ରାତିରେ ଆସିବ ଖାଇଲେ ପିଇଲେ ଲଜ୍ ରହିବି କିନ୍ତୁ ସୋ ବ୍ୟୁଟିଫୁଲ୍ ପ୍ଲେସ୍ ଆଣ୍ଡ ଗୋଟେ ଘାଟି ଚଢ଼ିଲୁ, ଛୋଟ ଘାଟିଟା, କିଛି ଡର ଭୟ ଲାଗୁନି। ସୋ ବହୁତ ବଢ଼ିଆ ଲାଗୁଛି, ଭଲ ଏରିଆ ବି, ଘାଟି ବି ଅଛି। ଆଉ ଏପଟରେ ବୁଲିବା ପାଇଁ ବି ପିକନିକ୍ ପ୍ଲେସ୍ ଅଛି। ସୋ ଚାଲ ଏବେ ସାନ ଘାଗରା ବଡ଼ ଘାଗରା ବୁଲିବା ପାଇଁ ଯିବା। ଆଉ ବୁଲିକି ଟିକେ ମଜା ମସ୍ତି ଆଉ ଏନ୍ଜୟ ଲେଟ୍ସ ରାଜା ଉଆସଟା ସେଇଟା ରାଜା ଉଆସଟା ଦେଖିବୁ ନା ଭଲ ହେଇଛି। ରାସ୍ତା ଅଛି ଭଲ ରାସ୍ତା ଅଛି ଚାଲିକି ଯାଇ ହବ। ଏଇ ରୋଡ଼ଟା କୋଉଠି ଲାଗିଛି? ସମ୍ବଲପୁର ରୋଡ଼, ରାଉରକେଲା ରୋଡ଼, ବମ୍ବେ ଏଇ ରୋଡ଼ଟା। କମ୍ ସିରିୟଲ୍ ପତ୍ର ଜାଣିଛ ଟିକାଟା ଆମେ ଆଣିଥିଲୁ କିଣିକି। ଆମେ ଏବେ ବଡ଼ ଘାଗରା ସାନ ଘାଗରା ରୁଟ୍ରେ ଅଛୁ। କାହିଁକିନା ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓଟା ଛାଡ଼ି ପାରୁନି, ସର୍ଟ ଭିଡ଼ିଓକୁ ଛାଡ଼ୁଛି। କାହିଁକିନା ସୋ କ୍ୟୁଟ୍ ବ୍ୟୁଟିଫୁଲ୍ ପ୍ଲେସ୍, ମୋ ଜିନ୍ଦଗିରେ ଏଇଭଳିଆ ପ୍ଲେସ୍ ଦେଖିନି। ଆପଣମାନେ ଆସନ୍ତୁ, ଏ ଏରିଆ ବୁଲିକି ଯାଆନ୍ତୁ। ଆଉ ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଆଉ ପାର୍ଟ 2ରେ ବି ଅଛି ବଡ଼ ଘାଗରା ସାନ ଘାଗରା ପ୍ଲେସ୍, ପିକନିକ୍ ପ୍ଲେସ୍। ଆଉ ବଡ଼ ଘାଗରା ଡ୍ୟାମ୍ ଦେଖିବେ, ଆଉ ସାନ ଘାଗରା ପାର୍କ, ସବୁ ଯାହା ବି ପାଇଲେ ବି ତାହା ବି ଦେଖିପାରିବେ। ଆଉ ସୋ ପ୍ଲିଜ୍ ମୋ ସବସ୍କ୍ରାଇବ୍ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ନେକ୍ସଟ ଭିଡ଼ିଓ ମୋର ଆସୁଛି ପାର୍ଟ 2, ସେଥିପାଇଁ ଧୈର୍ଯ୍ୟ ରୁହନ୍ତୁ। ଧନ୍ୟବାଦ ଆଉ ଥ୍ୟାଙ୍କ ୟୁ ଆଣ୍ଡ ଗୁଡ୍ ବାଏ ଆଣ୍ଡ ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟା ଦେଖିଥିବାରୁ ଥ୍ୟାଙ୍କ ୟୁ।